ଭକ୍ତଙ୍କୁ ଲିଙ୍ଗରାଜ ମନ୍ଦିର ମନା, ଅନିର୍ଦ୍ଦିଷ୍ଟ କାଳ ଯାଏଁ ଦର୍ଶନ ବନ୍ଦ। କାଲି କଟକଣାରେ ହେବ ଅଶୋକାଷ୍ଟମୀ, ସଙ୍ଗୀନ ହେଉଛି କରୋନା ସ୍ଥିତି। ଭକ୍ତଙ୍କ ପାଇଁ ବନ୍ଦ ହେଲା ଲିଙ୍ଗରାଜ ମନ୍ଦିର, ଅନିର୍ଦ୍ଦିଷ୍ଟ କାଳ ଯାଏଁ ସାଧାରଣ ଦର୍ଶନ ବନ୍ଦ ରହିବ। ମନ୍ଦିରର ଚାରିଜଣ ସେବାୟତ ପଜିଟିଭ ଚିହ୍ନଟ ପରେ ବିଏମ୍ସିର କଠୋର ନିଷ୍ପତ୍ତି, କେବଳ ସେବାୟତଙ୍କ ଦ୍ୱାରା ମନ୍ଦିରରେ ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି କରାଯିବ। ଭିତରକୁ ଯିବା ବାରଣ ଥିବାବେଳେ ଭକ୍ତମାନେ ମନ୍ଦିର ବାହାରୁ ବାବା ଲିଙ୍ଗରାଜଙ୍କ ବାନା ଦର୍ଶନ କରି ଫେରୁଥିବା ଦେଖାଦେଇଛି। ଦେଖନ୍ତୁ, ମୁଁ ତ ଜାଣିନଥିଲି ଅଲ୍ ଅଫ୍ ସଡନ୍ ଲିଙ୍ଗରାଜ ମନ୍ଦିର ବନ୍ଦ ହେଇଛି, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିର ଖୋଲା ଅଛି। ତେଣୁକରି ଆମେ ତ ଆଜିକି 30 ବର୍ଷ ହେଲା ଦର୍ଶନ କରୁଛୁ ଭଗବାନଙ୍କର, ତେଣୁକରି ତାଙ୍କର ଦର୍ଶନ ବନ୍ଦ ହେଲେ ବି ଆମେ ଆସିବୁ, ଖୋଲା ହେଲେ ବି ଆମେ ଆସିବୁ। ତେଣୁକରି ଦର୍ଶନ କରିବାଟା ଆମର ବାହାରୁ ଦର୍ଶନ ହେଉ ଭିତରୁ ଦର୍ଶନ ହେଉ ଦର୍ଶନ କରିବୁ। ଏବେ ଆସିଥିଲି ଦର୍ଶନ ପାଇଁ ଯେ ଭିତରେ ତ ବନ୍ଦ ହେଇଛି, କୋଭିଡ଼ ପାଇଁ ଯାଇ ହେଉନି, ଆଉ କ'ଣ କରିବା। ଠାକୁରଙ୍କ ଇଚ୍ଛା ବାହାରୁ ଖାଲି ଭୋଗ ଦେବା କଥା, ଦର୍ଶନ ଆଉ କ'ଣ ହେଉଛି। ମନ ଦୁଃଖ ଲାଗୁନି, ଠାକୁରଙ୍କୁ ଦର୍ଶନ ହେଲାନି ଦୁଃଖ ଲାଗିବନି। ଅନ୍ୟପଟେ ଆଜି ନେତ୍ର ଉତ୍ସବ, ଆସନ୍ତାକାଲି ଅଶୋକାଷ୍ଟମୀ, ଦେବଦେବ ମହାଦେବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଏଥିପାଇଁ ରଥ ନିର୍ମାଣ ସମେତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହେଲେ ଚଳିତ ବର୍ଷ କୋଭିଡ୍ କଟକଣାରେ ବିନା ଭକ୍ତରେ ହେବ ରଥ ଟଣା, କେବଳ ସେବାୟତ ଓ ପୋଲିସ କର୍ମଚାରୀମାନେ ଏଥିରେ ସାମିଲ ହେବେ। ସେଥିପାଇଁ ସେମାନଙ୍କର RT-PCR ଟେଷ୍ଟ କରାଯାଇଛି। ଯେଉଁ ସେବାୟତଙ୍କ ରିପୋର୍ଟ ନେଗେଟିଭ ଆସିବ ସେମାନେ ରଥ ଟଣାରେ ସାମିଲ ହେବେ। ଭୁବନେଶ୍ୱରରେ ଲାଗୁ ହୋଇଥିବା ନାଇଟ୍ କର୍ଫ୍ୟୁ ହେତୁ ପ୍ରଭୁଙ୍କ ମରିଚିକୁଣ୍ଡ ପାଣି ନିଲାମକୁ ଏବଂ ପାଣି ଉଠା କାର୍ଯ୍ୟକ୍ରମକୁ ମଧ୍ୟ ଏଥର ବାତିଲ କରାଯାଇଛି। ଦେଖନ୍ତୁ, ଯେଉଁ ରଥଯାତ୍ରା ପାଇଁକି ଆମର ପ୍ରଶାସନ ତରଫରୁ ଯେଉଁ କୋଭିଡ୍ ଟେଷ୍ଟିଂ କରାଯାଉଥିଲା, ସେବାୟତ ଯେଉଁ ସେବାୟତମାନେ ରଥ ଦୌଡ଼ି ଟାଣିବା ପାଇଁକି ଯେଉଁ ସେବାୟତମାନେ ରହିବେ ରଥ ଦୌଡ଼ି ଟାଣିବେ ତାଙ୍କ ପାଇଁକି କୋଭିଡ୍ ଟେଷ୍ଟ କରାଯାଇଥିଲା। ତ ପରଦିନ 60 ଜଣ ଟେଷ୍ଟ କରିଥିଲେ, 60 ଜଣରୁ କାଲି 4 ଜଣ ପଜିଟିଭ ବାହାରିଛନ୍ତି। ଗତକାଲି ମଧ୍ୟ 200 ସେବାୟତ ଟେଷ୍ଟ କରିଛନ୍ତି। ତେଣୁକରି ଏଇ ଟେଷ୍ଟକୁ ଦେଖିବା, ଯେତେବେଳେ କୋଭିଡ୍ ପଜିଟିଭ ବାହାରିଲେ ସେବାୟତ, ତ ତାକୁ ଦୃଷ୍ଟିରେ ରଖି BMC କମିଶନର ଯେଉଁ ନିଷ୍ପତ୍ତି ନେଲେ ଏବଂ ମନ୍ଦିରକୁ ଭକ୍ତକୁ କଟକଣା କରାଗଲା, ତାହା ମଧ୍ୟ ସ୍ୱାଗତଯୋଗ୍ୟ। ଗତକାଲି ଠାରୁ ଲିଙ୍ଗରାଜ ମନ୍ଦିରରେ ଆମର ଯେଉଁ RT-PCR ଟେଷ୍ଟ କ୍ୟାମ୍ପ କଣ୍ଡକ୍ଟ ହୋଇଥିଲା, ଗତକାଲି 60 ଜଣ ସେବାୟତଙ୍କର ଟେଷ୍ଟିଂ କରାଯାଇଥିଲା, ଯେଉଁଥିର ରିପୋର୍ଟ ଆଜି ଆମର ହସ୍ତଗତ ହୋଇଛି, ଏବଂ ସେଇଥିରୁ 4 ଜଣ ପଜିଟିଭ ବାହାରିଛନ୍ତି ଏବଂ ଫର୍ଦର ଆଉ 185 ଜଣ ସେବାୟତଙ୍କର ଆଜି ଟେଷ୍ଟିଂ କରାଯାଇଛି, ତାହାର ରିପୋର୍ଟ ମଧ୍ୟ ଆମେ ୱେଟ୍ କରୁଛୁ। ସେଇ କାରଣ ଯେହେତୁ ଆମେ 4 ଜଣ ସେବାୟତ ପଜିଟିଭ ବାହାରିଛନ୍ତି, ସେଇ କାରଣରୁ ଆଜି କମିଶନ ନିର୍ଦ୍ଦେଶ କଲେ ଲିଙ୍ଗରାଜ ମନ୍ଦିରରେ ଜେନେରାଲ ପବ୍ଲିକର ଦର୍ଶନ ବନ୍ଦ କରାଯାଇଛି। ଯେଉଁଭଳି ଭାବରେ ନୀତିକାନ୍ତି ହେଉଥିଲା ତାହା କଣ୍ଟିନ୍ୟୁ କରିବ, କେବଳ ସେବାୟତମାନେ ଭିତରକୁ ଯାଇପାରିବେ। କରୋନା ଭୟଙ୍କର ରୂପ ନେଉଥିବା ବେଳେ ବିଭିନ୍ନ ମନ୍ଦିରରେ କଟକଣା ଲାଗୁ ହୋଇଥିବା ବେଳେ ସଂକ୍ରମଣ ରୋକିବାକୁ ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଭକ୍ତଙ୍କୁ ବାରଣ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ନାରାୟଣ ନନ୍ଦଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।